ଉତ୍ତର ଭାରତର ପ୍ରମୁଖ ଖାଦ୍ୟ ମଧ୍ୟରେ ପରାଠା ଅନ୍ୟତମ। ଆଳୁ ପରାଠାଠାରୁ ନେଇ ପନିର, ପିଜ, କେଲା, ଗୋବି, ରାବିଡ଼ି ଆଦି ଅନେକ ପରାଠା ଖାଦ୍ୟପ୍ରେମୀଙ୍କୁ ସବୁବେଳେ ଆକର୍ଷିତ କରିଥାଏ। ତେବେ ପରାଠା ଭିତରେ ହିମାଚଳ ପ୍ରଦେଶ ରୋହତଙ୍ଗର ତପସ୍ୟା ପରାଠା ଜଙ୍କସନ୍ ବେଶ୍ ନାଁ କରିଛି। ଖାଲି ସ୍ୱାଦ ପାଇଁ ନୁହେଁ, ବରଂ ଏହାର ସାଇଜ୍ ପାଇଁ ଏହା ବେଶ୍ ଚର୍ଚ୍ଚାରେ। ଇଣ୍ଡିଆର ଲାର୍ଜେଷ୍ଟ ପରାଠା ବନିଥାଏ ଏଠାରେ। ଘରେ ତିଆରି କରାଯାଉଥିବା ପରାଠାଠାରୁ ବହୁଗୁଣା ବଡ଼, ଯାହାର ସାଇଜ୍ 24 ଇଞ୍ଚ ଅର୍ଥାତ୍ 4ଟି ରେଗୁଲାର ପରାଠା ବରାବର। ଖାଲି ସେତିକି ନୁହେଁ, ପରାଠା ସେଣ୍ଟରରେ ଗୋଟିଏ କଣ୍ଡିସନ୍ ମଧ୍ୟ ଅଛି। 50 ମିନିଟ୍ରେ 3ଟି ପରାଠା ଖାଇଲେ 1,00,000 ଟଙ୍କା ପୁରସ୍କାର ରାଶି, 1,00,000 ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ଆଉ ତା ସହିତ ଜୀବନସାରା ଏଠାରେ ଫ୍ରି ଖାଇବା। 50 ମିନିଟ୍ରେ 3 ପରାଠେ ଖାଏଙ୍ଗେ ତ ଆପକୋ ଉମ୍ର ଭର ଖାନା ଫ୍ରି ମିଲେଗା ପ୍ଲସ 1,00,000 ରୁପେ କା ଲାଇଫ୍ ଇନ୍ସୁରାନ୍ସ ବି ମିଲେଗା। ତେବେ ଯେଉଁଠି ଗୋଟିଏ ପରାଠା ଖାଇବା ମୁସ୍କିଲ, ସେଠାରେ 40 ମିନିଟ୍ରେ 3ଟି ପରାଠା ଖାଇ ଅଶ୍ୱିନୀ କୁମାର ଆଉ ଜଣେ ମହାରାଜ 50 ମିନିଟ୍ରେ 4ଟି ପରାଠା ଖାଇ ରେକର୍ଡ କରିଛନ୍ତି। ତେବେ କେବଳ ପର୍ଯ୍ୟଟକ ନୁହନ୍ତି, ବିଭିନ୍ନ ଫୁଡ୍ ଏକ୍ସପର୍ଟମାନେ ମଧ୍ୟ ତପସ୍ୟା ଜଙ୍କସନ୍ର ପରାଠାକୁ ବେଶ୍ ପ୍ରଶଂସା କରିଛନ୍ତି। ତେବେ ଯଦି ଆପଣ କେବେ ରୋହତଙ୍ଗ ଯାଆନ୍ତି, ତେବେ ତପସ୍ୟା ଜଙ୍କସନ୍ର ଏହି ପରାଠା ନିଶ୍ଚୟ ଟେଷ୍ଟ କରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।